ଭୟଙ୍କର ହେଉଛି କରୋନା ସ୍ଥିତି। 100 ଟପିଲା ମୃତ୍ୟୁ ସଂଖ୍ୟା। ମଙ୍ଗଳବାର ପୁଣି 6 ମୁଣ୍ଡା ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 103 ରେ ପହଞ୍ଚିଛି। କଟକରେ ଜଣେ 26 ବର୍ଷୀୟ ମହିଳା, ଜଗତସିଂହପୁର ଜଣେ 58 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେହିପରି ଖୋର୍ଦ୍ଧାରେ ଜଣେ 75 ବର୍ଷୀୟ ଓ ରାୟଗଡ଼ାରେ 74 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷେ କେନ୍ଦ୍ରାପଡ଼ାରେ ଜଣେ 63 ବର୍ଷୀୟ ବୃଦ୍ଧା ଓ ଗଜପତିରେ 68 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ସର୍ବାଧିକ ଗଞ୍ଜାମରେ ଅଧିକ ଜୀବନ ନେଇଛି ମହାମାରୀ। ଖାଲି ଗଞ୍ଜାମରେ 59 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ଖୋର୍ଦ୍ଧାରେ 15 ଜଣ ମହାମାରୀରେ ଆଖି ବୁଜିଛନ୍ତି। ସେହିପରି ଏବେ ସୁଦ୍ଧା କଟକରେ 10, ଗଜପତିରେ 6, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ 3 ଜଣ କରୋନା ଯୁଦ୍ଧରେ ହାରିଯାଇଛନ୍ତି। ସେପଟେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଜିଲ୍ଲାରେ କଟକଣା ପଡ଼ିଛି। ଆସନ୍ତାକାଲିଠୁ ସମ୍ବଲପୁର ସହର 10 ଦିନ ସଟ୍ଡାଉନ୍, କେବଳ ଜରୁରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ସେପରି ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ପଜିଟିଭ୍ ବାହାରିବା ପରେ ଆସନ୍ତା 3 ଦିନ ପାଇଁ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ଏକା ସାଙ୍ଗରେ 20 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଲକ୍ଷ୍ମୀପୁରକୁ ସରପଞ୍ଚ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। 2 ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ଚିହ୍ନଟ ପରେ ଖୋର୍ଦ୍ଧା ଜିଲ୍ଲାର ଆଦର୍ଶ ଥାନା ଏବଂ ଆଦର୍ଶ ଥାନା ପରିସରରେ ଥିବା କ୍ୱାର୍ଟର ଅଞ୍ଚଳକୁ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଟା ବି ଖୋଲା ରହିବ। ଆର୍ ଏହି ସଟ୍ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି ସେହି ସବୁ ଜାଗାର ଆକ୍ଟିଭ୍ ସର୍ଭିଲାନ୍ସ କରିକି ପୁରା ସର୍ଭେ କରିକି ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂରେ ଆମେ ସେହି ସଟ୍ଡାଉନ୍ ପିରିୟଡ଼କୁ ଆମେ ଲଗାଇବା। ଗୋଟେ ପ୍ରିକସନ୍ ମେଜର୍ ନେବା ହିସାବରେ ପଦ୍ମପୁର ହେଡ଼କ୍ୱାର୍ଟରକୁ ଏବଂ ବ୍ଲକ୍ ଅଫିସ୍କୁ ଆମେ ଆଗାମୀ 3 ଦିନ ପାଇଁ ସଟ୍ଡାଉନ୍ କରୁଛୁ। ଏବଂ ଥେରୁବାଲି ଯେହେତୁ କୋଲର ଯେଉଁ 15 ଜଣ ଥେରୁବାଲିରୁ ବେଶୀ ବାହାରିଛନ୍ତି, ତେଣୁ ଥେରୁବାଲୁ ମାର୍କେଟ୍ ଏରିଆକୁ ମଧ୍ୟ ଆମେ 3 ଦିନ ପାଇଁ ଟୋଟାଲ୍ ସଟ୍ଡାଉନ୍ କରୁଛୁ। ତହସିଲ ଅଫିସ୍ କୋଲରା ମଧ୍ୟ ବନ୍ଦ ରହିବ 7 ଡେଜ୍ ଏବଂ ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରହିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲୁ ରହିଛି। ଓଡ଼ିଶାରେ ମଙ୍ଗଳବାର 23 ଜିଲ୍ଲାରୁ 647 ପଜିଟିଭ୍ ବାହାରିବା ପରେ 19,000 ପାଖାପାଖି ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ପଜିଟିଭ୍ଙ୍କ ମଧ୍ୟରେ ଲୋକାଲ୍ କେସ୍ କେବଳ ରହିଛି 200 ପରେ। ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ମଧ୍ୟ ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯାହାଦ୍ୱାରା ରାଜ୍ୟ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଥିବା ଭୟ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗ ସର୍ଟିନ୍।